ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମାହି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ଏହି ଭିଡ଼ିଓ ମାଧ୍ୟମରେ ରାମାୟଣରେ ଘଟିଥିବା ଘଟଣା, ଯାହାକି ରାଜା ଦଶରଥଙ୍କ ମୃତ୍ୟୁ ପରେ ସେ କାହିଁକି ରାମଚନ୍ଦ୍ରଙ୍କ ଠାରୁ ପିଣ୍ଡଦାନ ପାଇନଥିଲେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ବାପାଙ୍କ ମୃତ୍ୟୁ ପରେ ନିଜର ବଡ଼ ପୁତ୍ର ପିଣ୍ଡଦାନ କରିଥାଏ। କିନ୍ତୁ ରାମାୟଣରେ ରାଜା ଦଶରଥଙ୍କ ମୃତ୍ୟୁ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବଡ଼ ପୁତ୍ର ହୋଇଥିଲେ ମଧ୍ୟ ସେ ଦଶରଥଙ୍କୁ କାହିଁକି ପିଣ୍ଡଦାନ କରିନଥିଲେ, ଦଶରଥଙ୍କର କେଉଁ ଭୁଲ କାରଣ ଯୋଗୁଁ ସେ ନିଜ ବଡ଼ ପୁତ୍ର ଠାରୁ ପିଣ୍ଡଦାନ ପାଇନଥିଲେ? ତ ଦର୍ଶକ ବନ୍ଧୁ, ରାଜା ଦଶରଥ ଯେତେବେଳେ ଅଯୋଧ୍ୟାରେ ଶାସନ କରୁଥିଲେ, ସେହି ସମୟରେ ଦଶରଥଙ୍କ ସହ ଦେବରାଜ ଇନ୍ଦ୍ରଙ୍କ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା। ଦଶରଥ ଯୁଦ୍ଧ କରୁଥିବା ସମୟରେ ଯେତେବେଳେ ରଥରୁ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲେ, ଠିକ୍ ସେହି ସମୟରେ ମହାରାଜ ଜଟାୟୁ ଆସି ତାଙ୍କ ପ୍ରାଣ ରକ୍ଷା କରିଥିଲେ। ଦଶରଥ ଜଟାୟୁଙ୍କର ସେହି ସାହାଯ୍ୟରେ ଖୁସି ହୋଇ ତାଙ୍କୁ ଏକ ବର ପ୍ରଦାନ କରିବା ପାଇଁ ମନସ୍ଥ କଲେ। ଜଟାୟୁ ରାଜା ଦଶରଥଙ୍କୁ ନିଜର ପୁତ୍ର ନଥିବାରୁ ସେ ଦଶରଥଙ୍କ ବଡ଼ ପୁତ୍ରକୁ ମାଗିଥିଲେ। କିନ୍ତୁ ସେହି ସମୟରେ ରାଜା ଦଶରଥଙ୍କ କୌଣସି ସନ୍ତାନ ହୋଇନଥାଏ। ଜଟାୟୁ କହିଲେ, ତୁମର ସନ୍ତାନ ଜାତ ହେବ ଯେବେ ତୁମେ ଆଣି ତୁମର ବଡ଼ ପୁତ୍ରକୁ ମୋତେ ଦାନ କରି ଯିବ। ତ ଜଟାୟୁ ଜାଣିଥିଲେ, ସ୍ୱୟଂ ଭଗବାନ ଆସି ତାଙ୍କ ପୁତ୍ର ରୂପରେ ଜନ୍ମ ଗ୍ରହଣ କରିବେ। ନିଜ ଜୀବନର ମୋକ୍ଷ ପ୍ରାପ୍ତି ପାଇଁ ସେ ଏହି ବର ମାଗିଥିଲେ। ବହୁ ତପସ୍ୟା କରିବା ପରେ ଦଶରଥ ପୁତ୍ରେଷ୍ଟି ଯଜ୍ଞ ଫଳରେ ସେ ଏକ କନ୍ୟା ଓ ଚାରୋଟି ପୁତ୍ର ତିନି ରାଣୀଙ୍କ କୋଳରୁ ଜାତ ହୋଇଥିଲା। ସେହିମାନଙ୍କ ମଧ୍ୟରୁ ରାମଚନ୍ଦ୍ର ଥିଲେ ବଡ଼। ଜନ୍ମ ହେବା ମାତ୍ରେ ରାଜା ଦଶରଥ ରାମଚନ୍ଦ୍ରଙ୍କୁ ନେଇ ଜଟାୟୁଙ୍କୁ ଦେଇ ଦେଇଥିଲେ। କିନ୍ତୁ ଜଟାୟୁ ମନା କରି କହିଥିଲେ, ଏବେ ସେ ଶିଶୁ ଅବସ୍ଥାରେ ଅଛନ୍ତି, ଉପଯୁକ୍ତ ସମୟ ଆସିଲେ ମୁଁ ତୁମ ଦାନ ଗ୍ରହଣ କରିବି। ଯଦି କୌଣସି ବ୍ୟକ୍ତି କୌଣସି ଜିନିଷ ଦାନ କରିଦେଲେ, ସେଥିରେ ଆଉ ତାର କୌଣସି ଅଧିକାର ରହିନଥାଏ। ତାହା ସମ୍ପୂର୍ଣ୍ଣ ଦାନ ଗ୍ରହଣ କରିଥିବା ଲୋକଙ୍କ ହୋଇଯାଇଥାଏ। ତ ରାମଚନ୍ଦ୍ର ଜନ୍ମ ହୋଇଥିଲେ ଦଶରଥଙ୍କ ଘରେ, କିନ୍ତୁ ପୁତ୍ର ହେଲେ ଜଟାୟୁଙ୍କର। ତେଣୁ ଯେତେବେଳେ ରାଜାଙ୍କ ମୃତ୍ୟୁ ହୋଇଥିଲା, ରାମଚନ୍ଦ୍ର ପିଣ୍ଡଦାନ କରିନଥିଲେ। ବଡ଼ ପୁଅ ହିସାବରେ ଭ୍ରାତା ଭରତ ପିଣ୍ଡଦାନ କରିଥିଲେ। କିଛି ଲୋକ କୁହନ୍ତି, ଦଶରଥଙ୍କ ମୃତ୍ୟୁ ସମୟରେ ରାମଚନ୍ଦ୍ର ବନରେ ଥିଲେ, ତେଣୁ ପିଣ୍ଡଦାନ କରିନଥିଲେ। କିନ୍ତୁ ସେହି ସମୟରେ ତ ରାମଚନ୍ଦ୍ର ପଞ୍ଚବଟୀରେ, ଆଉ ପଞ୍ଚବଟୀ ଠାରୁ ଅଯୋଧ୍ୟା ବେଶୀ ଦୂର ନଥିଲା। ସେ ଚାହିଁଥିଲେ ଆସି ନିଜ ପିତାଙ୍କୁ ପିଣ୍ଡଦାନ କରି ଚାଲି ଯାଇଥାନ୍ତେ। କିନ୍ତୁ ସେ ଦାନ ହୋଇଯାଇଥିବା ଯୋଗୁଁ ସେ ନିଜର ପିଣ୍ଡଦାନ କରିନଥିଲେ। ତ ଏହି କାରଣ ଯୋଗୁଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜ ପିତାଙ୍କୁ ପିଣ୍ଡଦାନ ଦେଇନଥିଲେ ଓ ରାଜା ଦଶରଥ ମଧ୍ୟ ରାମଚନ୍ଦ୍ରଙ୍କ ଠାରୁ ପିଣ୍ଡଦାନ ପାଇନଥିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ଟିଏ ଦେଇ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ଲେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ, ଯାହାକି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ରଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।